ପ୍ରେମ ସାଇରାମ। ଏଇ ସଂସାର ତୁମକୁ ବାନ୍ଧି ରଖିଛି। ଏହା ଗୋଟିଏ ଜେଲଖାନା। ଏଥିରୁ ସବୁଦିନ ପାଇଁ ମୁକ୍ତି ପାଇବାର ଉପାୟ ହେଲା ସାଧନା, ସତ୍କର୍ମ, ଭକ୍ତି, ଉପାସନା। ଏ ସଂସାର ଗୋଟିଏ ବିରାଟ ଚିକିତ୍ସାଳୟ ଓ ସାରା ମଣିଷ ଜାତି ଏଥିରେ ଶଯ୍ୟାଶାୟୀ। କେତେକ ଈର୍ଷାର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କେତେକ ଗର୍ବରେ ଫୁଲି ଯାଉଛନ୍ତି, କେତେକ ଘୃଣାରେ ଅନିଦ୍ରା ରୋଗ ଭୋଗୁଛନ୍ତି, କେତେକ ସ୍ୱାର୍ଥପରତାରେ ଆହତ ହୋଇ ପଡ଼ୁଛନ୍ତି। ଏ ସଂସାର ଗୋଟିଏ ବିରାଟ ବ୍ୟବସାୟ କ୍ଷେତ୍ର, ଗୋଟିଏ କର୍ମମୁଖର ବିଶାଳ କାରଖାନା, ଯାହାର ଉତ୍ପାଦନ ହେଉଛି ପ୍ରେମ। ଏ ସଂସାର ଶାଶ୍ୱତ ନୁହେଁ, ଏ ଜୀବନ ଚିରନ୍ତନ ନୁହେଁ। ମାତ୍ର ମଣିଷ ଏ ଆଶାଶ୍ଵତ ସଂସାରରେ ଅଲିଳ ଧନ ସମ୍ପଦ ଅର୍ଜନ କରିବାରେ ସବୁ ସମୟ ଖର୍ଚ୍ଚ କରିଥାଏ। ଏ ସଂସାର ଏମିତି କିଛି ନାହିଁ ଯାହା ଆମକୁ ସବୁଦିନ ପାଇଁ ସୁଖ ଆନନ୍ଦ ଦେଇପାରିବ। ଏଥିରେ ମଣିଷର ଦେହ ଗୋଟିଏ ପାଣି ଫୋଟକା ପରି। ଏ ସଂସାରକୁ ଗଲାବେଳେ ତୁମେ ଧନରତ୍ନ ବୋହି ନେଇଯିବ ନାହିଁ। ସଦ୍ଗୁଣ ଓ ଅସତ୍ ଗୁଣର ପରିମାଣ ସତ୍କର୍ମ ଓ ଅସତ୍କର୍ମ ହିଁ ନେଇଯିବ। ତେଣୁ ଭଲ କାମ କର। ଏ ଶରୀର ଗୋଟିଏ ଚମଡ଼ାର ଥଳି, ଏହା କେବଳ ଧୂଳିର ସମାହାର, ଏହା କ୍ଷଣିକ। ଏ ଶରୀର ଗୋଟିଏ ରଥ, ଏଥିରେ ବସି ମଣିଷ ବୁଲେ। ଏ ରଥର ଅଖ ହେଲା ଆତ୍ମା। ଅଖଟି ଭାଙ୍ଗିଗଲେ ରଥ ଆଉ ଚାଲେ ନାହିଁ। ଓମ୍ ଶ୍ରୀ ସାଇରାମ।